ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ହ୍ୟାଲୋ ଫ୍ରେଣ୍ଡସ, ଆଜିର ଭିଡ଼ିଓରେ ଆମ ଓଡ଼ିଆ ଚଳଚ୍ଚିତ୍ର ଇନଷ୍ଟିଚ୍ୟୁଟ୍ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା, ଯାହାକି ଅକ୍ଟୋବର 2023 ମାସରେ ମୁକ୍ତିଲାଭ କରିଛି। ନମ୍ବର ଏକରେ ଅଛି ପ୍ରୀତିରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ମାଲ୍ୟଗିରି। ନମ୍ବର ଦୁଇରେ ଅଛି ଅଶୋକ ପତିଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମ। ବନ୍ଧୁଗଣ, ଆଜି ଆମେ ଏହି ଦୁଇଟି ଚଳଚ୍ଚିତ୍ରର 18 ଦିନର ବକ୍ସ ଅଫିସ୍ କଲେକ୍ସନ୍ ସଂଗ୍ରହ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମ ସୁପରଷ୍ଟାର ବାବୁଶାନ ମହାନ୍ତି ଏବଂ ଅମ୍ଳାନ ଦାସଙ୍କ ଫିଲ୍ମ ମାଲ୍ୟଗିରିର ବକ୍ସ ଅଫିସ୍ ସଂଗ୍ରହ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ଚଳଚ୍ଚିତ୍ରର ବଜେଟ୍ 3 କୋଟି ହୋଇଥିଲା। ଯଦି ଆମେ ମାଲ୍ୟଗିରି 7 ଦିନର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଆଲୋଚନା କରିବା, ତେବେ ମାଲ୍ୟଗିରି 7 ଦିନରେ ବକ୍ସ ଅଫିସ୍ରେ 2,50,00,000 ଟଙ୍କା ରୋଜଗାର କରିଥିଲା। ମାଲ୍ୟଗିରି ନବମ ଦିନରେ ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 10,00,000 ଟଙ୍କା। ମାଲ୍ୟଗିରି ସୁପର ଡୁପର ହିଟ୍ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇ ମାଲ୍ୟଗିରି ଦେଖନ୍ତୁ। ମାଲ୍ୟଗିରି ଟୋଟାଲ 8 ଦିନର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା 2,78,00,000 ଟଙ୍କା। ମାଲ୍ୟଗିରି ଲାଇଫ୍ ଟାଇମ୍ କେତେ କଲେକ୍ସନ୍ କରିବ ଆମେ ଅପଡେଟ୍ ଦେଉଥିବୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ବନ୍ଧୁଗଣ, ଆସନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପାୱାର ଷ୍ଟାର ଅରିନ୍ଦମ ରାୟଙ୍କ ଚଳଚ୍ଚିତ୍ର ରାମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଆଲୋଚନା କରିବା। ଏହି ଚଳଚ୍ଚିତ୍ରର ଟୋଟାଲ ବଜେଟ୍ 2 କୋଟି ହୋଇଥିଲା। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ ଏବଂ ଏହି ଚଳଚ୍ଚିତ୍ର 17 ଦିନ କମ୍ପ୍ଲିଟ୍ ହୋଇସାରିଛି। ରାମ ଏବେ ବ୍ଲକବଷ୍ଟର ଚଳଚ୍ଚିତ୍ର ହୋଇସାରିଛି, ଆପଣ ଜାଣିଥିବେ। ଅରିନ୍ଦମ ରାୟଙ୍କ ଏହି ଚଳଚ୍ଚିତ୍ର ଜଲ୍ଦି ବଜେଟ୍ ରିକଭର କରି ନେଇଥିଲା। ରାମ ଲାଇଫ୍ ଟାଇମ୍ ବ୍ଲକବଷ୍ଟର ଚଳଚ୍ଚିତ୍ର ନାମରେ ପରିଚିତ ହେବ ଏବଂ ରାମ ଚଳଚ୍ଚିତ୍ର ଲାଇଫ୍ ଟାଇମ୍ରେ 5 କୋଟି ବକ୍ସ ଅଫିସ୍ କଲେକ୍ସନ୍ କରିପାରିବ ବୋଲି ଆଶା ରଖିଛନ୍ତି। ରାମ ଚଳଚ୍ଚିତ୍ରର 7 ଦିନର ବକ୍ସ ଅଫିସ୍ କଲେକ୍ସନ୍ ଦେଖିବାକୁ ଗଲେ ମୋଟ 7 ଦିନରେ 2,12,00,000 ଟଙ୍କା ଆୟ କରିଥିଲା। ରାମ ଚଳଚ୍ଚିତ୍ରର 17 ଦିନରେ ମୋଟ 3,10,00,000 ଟଙ୍କା ଆୟ କରିଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଫିଲ୍ମଟି ସୁପର ଡୁପର ହିଟ୍ ହେଇଛି କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ନିଅନ୍ତୁ। ଏମିତି ହିଁ ଫିଲ୍ମ ଇଣ୍ଡଷ୍ଟ୍ରିର ଖବର ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ମିଳୁଛି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।